ନମସ୍କାର ସାଙ୍ଗମାନେ, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ସୁନ୍ଦର ବ୍ଲଗ୍କୁ, ଯେଉଁଥିରେ ଆପଣମାନଙ୍କୁ ଆଜି ମୁଁ ସେୟାର କରିଛି ମୋର କିଛି ପ୍ଲାନ୍ ଡେଭଲପ୍ ପାଇଁ ମୁଁ କ'ଣ ଗଛ ମୂଳରେ ଦେଉଛି, ତା ସହିତ ଗଛରେ କ'ଣ ସ୍ପ୍ରେ କରୁଛି, ଯେଉଁଥିରେ କି ମୁଁ ବାରମାସୀ ଫୁଲ ପାଉଛି, ଏବେ ବି ଏଭେଲେବଲ୍ ରହୁଛି ମୋର ଗାର୍ଡ଼େନରେ ହରାଭରା ଭାବରେ। ତ ମୋର ସେବତୀ ଅଛି, ଆପଣମାନେ ଦେଖିପାରୁଥିବେ କିଛିଟା ଦେଶୀ ଗଛ ଅଛି, କିଛି ହାଇବ୍ରିଡ଼ ଦେଶୀ ଗଛରେ କଢ଼ ଆପଣ ଏବେ ବି ମଧ୍ୟ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ, କିନ୍ତୁ ହାଇବ୍ରିଡ଼ ଗଛରେ ଜମାର ବି କଢ଼ ନାହିଁ। କିନ୍ତୁ ଯେତିକି ଦେଶୀ ଅଛି, ଦେଶୀରେ ଯେମିତି ଧଳା ଅଛି, ହଳଦିଆ ଅଛି, ମେରୁନ୍ ଅଛି, ତ ଏଇ ତିନିଟା କଲର୍ର ପୁରା କଢ଼ ଭରପୁର ଅଛି। କଢ଼ର ସାଇଜ୍ ମାତ୍ର ଛୋଟ ଆସୁଛି, କିନ୍ତୁ ବଢ଼ିଆ ଭାବେ କଢ଼ ପୁରା ଭର୍ତ୍ତି ହେଇଛି। ଆଉ ସେଥିରେ ମୁଁ ହେଉଛି ଆହୁରି ଗ୍ରୋ କରିବା ପାଇଁ, ଫୁଲ ହରାଭରା ପାଇବା ପାଇଁ, ବାରମାସେ ଫୁଲ ଫୁଟିବ ଯେପରି, ସେଥିପାଇଁ ମୁଁ କିଛି ଲିକ୍ୱିଡ଼ ଦେଉଛି ଯେଉଁଟାକି ମୋର ହରମୋନ୍ ଭାବରେ କାମ ଦେବ। ଏଠାରେ ମୁଁ ଲିମ୍ବ ତେଲ ତା ସହିତ ଏଚ୍ପିଏମ୍ର ହରମୋନ୍ ମିଶାଇଛି, ଯେଉଁଥିରେ କି କଢ଼ର ସାଇଜ୍କୁ ବଡ଼ କରିବା ସହିତ ଫୁଲ ଫୁଟିବାରେ ସହଜ କରିବ, ଆଉ ଫୁଲର ପାକୁଡ଼ା ଗୁଡ଼ିକ ପୁରା ପୁରଷ୍ଟ ଭାବରେ ଫିଟିବ। ତ ଏଇଟା ଯେହେତୁ ଶୀତଦିନିଆ ଗଛ, ଶୀତଦିନରେ ଏସବୁ ଗଛର ଫୁଲ ବେଶୀ କରି ଫୁଟେ, ଖରାଦିନରେ ଏସବୁ ଫୁଲ ପରିମାଣ ଜମାର ବି ଆସେନି, କଢ଼ ବି ଦେଖାଦିଏନି, କିନ୍ତୁ ମୋର ଏଇଟା ଯେହେତୁ ଖରାଦିନରେ ଫୁଟୁଛି, ସେଥିପାଇଁ ମୁଁ ଏଠାରେ ହରମୋନ୍ ଦେଲି, ଯେମିତି ପାଖୁଡ଼ା ଗୁଡ଼ାକ ଭଲ ଭାବରେ ଫିଟିବ, ଆଉ କଢ଼ ଗୁଡ଼ାକ ଯେଉଁ ଆସୁଛି ପୁରଷ୍ଟ ଭାବରେ ଆସିବ, ସେଥିପାଇଁ ଏ ଲିକ୍ୱିଡ଼ଟା ଦେଲି। ଆପଣମାନେ ଯଦି ଏଇଭଳି ଭାବରେ ଆପଣଙ୍କ ସେବତୀ ଅଛନ୍ତି, କଢ଼ ବାରମାସୀ ଆସୁଛି, କିମ୍ବା ଫୁଲ ଫୁଟିବା ପାଇଁ ଆପଣ ମଧ୍ୟ ଚାହୁଁଛନ୍ତି, ଏଚ୍ପିଏମ୍ର ହରମୋନ୍ ଥରେ ଟ୍ରାଏ କରନ୍ତୁ, ଥରେ କି ଦୁଇଥର ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଆପଣଙ୍କ ସେବତୀ ଅଛନ୍ତି ବାରମାସୀ ଏଇଭଳି ଭାବରେ କଢ଼ ଫୁଲରେ ଭରପୁର ହେବ। ପ୍ରଥମେ ମୋତେ ସେବତୀ ଅଛରେ ସବୁ ଯେତିକି ଅଛି ଲାଇନ୍ ଯାକ, ତ ସବୁ ସେବତୀ ଅଛରେ ମୁଁ ଏଇଭଳିଆ ହାଲକା ହାଲକା ସ୍ପ୍ରେ କରିଦେବି। ଯେତିକି ଡେଙ୍ଗା ଡେଙ୍ଗା ଗଛ ଦେଖୁଛନ୍ତି ଏଠାରେ ସେବତୀର, ତ ସେ ସବୁ ଯାକ ମୋର ଦେଶୀ କଲେକ୍ସନ୍, ଆଉ ଯେତିକି ବାଙ୍ଗରା ଗଛ ଦେଖୁଛନ୍ତି ସେସବୁ ହାଇବ୍ରିଡ଼। ହାଇବ୍ରିଡ଼ ଗଛରେ ବାରମାସୀ ଫୁଲ ଜମାର ବି ପାଇପାରିବେନି। ଆପଣ ଚେଷ୍ଟା କରନ୍ତୁ ଦେଶୀ ଗଛ ଯେଉଁ ଲଗାଇବାକୁ, ଯେମିତି ଡେଙ୍ଗା ଡେଙ୍ଗା ଟିକେ ହେବ, କିନ୍ତୁ ତାକୁ ଟିକେ ସ୍ପେସ୍ ଅଧିକା ଦରକାର ହେବ, କିନ୍ତୁ ଫୁଲର ମାତ୍ରା ଆପଣ ସବୁବେଳେ ପାଇପାରିବେ ଯେମିତି ବାରମାସୀ ଟାଇପ୍ର, ତ ସେଥିପାଇଁ ଆପଣ ଦେଶୀ ଲଗାଇବାକୁ ଟ୍ରାଏ କରନ୍ତୁ। ତ ମୋର ଏଠାରେ ଯେତିକି ବି ଡେଙ୍ଗା ପ୍ଲାଣ୍ଟ ଦେଖୁଛନ୍ତି ସବୁ ଜାଗା ଦେଶୀ, ଏଠାରେ ହଳଦିଆଟା ବି ଦେଖୁଛନ୍ତି ଯେଉଁ ଦେଶୀ, ହାଇବ୍ରିଡ଼ ଯେତିକି ସବୁ ବାଙ୍ଗରା ବାଙ୍ଗରା ହେଇଛି ସେଥିରେ ଜମା କଢ଼ ନାହିଁ, ପତ୍ର ବି ଏତେ ଗ୍ରୋ କରୁନି କି ଗଛ ଏତେ ଡେଭଲପ୍ ଆସୁନି। ତ ଯେତିକି ମୋର କଢ଼ ଆସିଛି ଆପଣ ଦେଖିପାରୁଥିବେ ଚୁଇଁ ଚୁଇଁ ହେଇଛି, କିନ୍ତୁ ବଢ଼ିଆ ଭାବରେ ହେଇଛି ପୁରା ଭରପୁର ଫଳ ଭଳି। ଏବେ ଲିକ୍ୱିଡ଼ ତ ପକାଇଦେଲି, ଲିକ୍ୱିଡ଼ ପକାଇ ସାରିଲା ପରେ ଆମେ ଯିବା ମନ୍ଦାର ଗଛ ପାଖକୁ, କାହିଁକିନା ମନ୍ଦାର ଗଛରେ ଏବେ ଯେହେତୁ ଦୁଇ ଦିନ ହେଲା ଲଗାତାର ବର୍ଷା ହେଉଛି, ତ ଏବେ ଦେଖିବା ନୂଆ ଫୁଲ କ'ଣ ଫୁଟିଛି, ଆଉ ତା ସହିତ ମନ୍ଦାର ଗଛରେ କେତେ ସୁନ୍ଦର ଗ୍ରୋ କରୁଛି। ପ୍ରଥମେ ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ମୋର ପ୍ରଥମେ ଆଜି ନୂଆ ଫୁଟିଛି ରେନି ଲିଲି, ଯେଉଁଟାକି ବର୍ଷା ସମୟରେ ଫୁଟେ, କିନ୍ତୁ ଏବେ ଯେହେତୁ ଲଗାତାର ଦୁଇଥର ବର୍ଷା ହେଲାଣି, ତ ସେଥିପାଇଁକା ଫୁଲ ଗୋଟେ ଫୁଟିପାରୁଛି। ତାପରେ ଏଇଟା ଡାଳରୁ ଗ୍ରୋ କରାଇଥିଲି, ଯେଉଁଟାକି ମୋର କନିଆରି ଗୋଟେ ମାଆ ଫୁଟିଥିଲା ନେଇଥିଲେ, ଆଉ ଗୋଟେ ମୋର ଭିଡ଼ିଓ ପାଇଁ ଛାଡ଼ିଥିଲି, ଯେଉଁଟାକି ଆପଣମାନଙ୍କୁ ଏବେ ଦେଖାଉଛି। ଏଇଟା ଲାଇଟ୍ ପର୍ପଲ୍ର, ଯେଉଁଟାକି ବଡ଼ ଭାବରେ ଡାଳରୁ ଗ୍ରୋ ହେଇକି ଫୁଲ ଫୁଟୁଛି, କଢ଼ ବି ବହୁତ ସାରା ଆସିଛି। ଆହୁରି ଗୋଟେ ଲଗାଇଛି ଯେଉଁଟାକି ୟେଲୋର ଡବଲ୍ ପେଟଲ୍ ବାଲା, ଯେଉଁଟାକି ହଳଦିଆ ରଙ୍ଗର, ତ ସେଟା ଟିକେ ଝିମ୍କା ମାରିଛି। ତାପରେ ଘାସ ସବୁ କ୍ଲିନ୍ କରିବାର ସମୟ ଆସିଗଲା। ଘାସ ଆପଣମାନଙ୍କ ପାଇଁ ତ ଆଗରୁ ଟିପ୍ସ ଗୋଟେ ଆଣିଥିଲି, ଘାସକୁ କିପରି ଭାବେ ହଟେଇବେ, ଦୂର କରିବେ, କିନ୍ତୁ ଘାସ ହେଉଛି ଆପଣଙ୍କର ଯଦି ନର୍ମାଲି ମାଟିରେ କିମ୍ବା ଛୋଟ ବଗିଚାରେ ଏମିତି ଲାଗିଛି, ତାହେଲେ ଆପଣ ଯେଉଁ ପ୍ରଡ଼କ୍ଟଟା ଆପଣଙ୍କୁ ଦେଇଥିଲି ଯେମିତି ଟିପ୍ସଟା, ଆପଣ ସେଇଟା ପ୍ରୟୋଗ କରିପାରିବେ। କିନ୍ତୁ ଯେଉଁ ଛୋଟ ଛୋଟ ପୋଟ୍ରେ ଆମେ ଲଗାଉଛନ୍ତି, ସେଥିରେ ସେ ଟିପ୍ସଟା ପ୍ରୟୋଗ କଲେ ନା ଗଛ ଉପରେ ଇଫେକ୍ଟ ଆସିବ, ସେଥିପାଇଁ ମୁଁ ନର୍ମାଲି ଏମିତି ଡାଇରେକ୍ଟ ହେଉଛି ଘାସ ଉପାଡ଼ିକି କ୍ଲିନ୍ କରିଦେଉଛି। ମୋର ମନ୍ଦାର ଗଛରେ ତ ଆଗରୁ ଆପଣମାନେ ଦେଖିଥିଲେ କେତେ ସାରା ଜୌପୋକ ଲାଗିଥିଲା, ଆଉ ଏସବୁ ହାଇବ୍ରିଡ଼ ମନ୍ଦାର ଗଛ, ହାଇବ୍ରିଡ଼ ଗଛରେ ବେଶୀ କରି ଜଉ ଲାଗେ, ତ ଏସବୁ ଜଉ ଲାଗିଲା ପରେ ଗଛ ଗୁଡ଼ା ଡ୍ୟାମେଜ୍ ହେଇଯାଇଥିଲା, ତା'ର ଏବେ କଢ଼ ଆସିଲାଣି, ତ ବଢ଼ିଆ ଭାବରେ ରୁଟ୍ ଡେଭଲପ୍ ହେଲାଣି, ତା ସହିତ ତା'ର ବ୍ରାଞ୍ଚ ବି ଢେସ୍ ନୂଆ ନୂଆ ବାହାରିଲାଣି। ତାପରେ ସେବତୀ ଗୋଟେ ହାଇବ୍ରିଡ଼ ସେବତୀ ଆପଣ ଦେଖିପାରୁଥିବେ, ସେଇଟା ଖରାରୁ ତାକୁ ରକ୍ଷା କରିଥିଲି, ବଞ୍ଚାଇଥିଲି, ତ ସେଥିପାଇଁ ତାକୁ ସେପାରେଟ୍ କରିଦେଲି ଅନ୍ୟ ଜାଗାକୁ, ସେଥିରେ ପାଣି ଷ୍ଟୋର୍ ହେଇଯାଇଛି, ତାକୁ ବାହାର କରିଦେଲି। ତାପରେ ଏଠି କିଛି ଜିନିଆ ମଞ୍ଜି ଛାଡ଼ିଥିଲି, ତାକୁ ପକାଇଦେବି, କାହିଁକିନା ଜିନିଆ ଆମର ବାରମାସୀ ଟାଇପ୍ର ଫୁଟୁଛି, ତ ସେଥିପାଇଁକା ତା'ର ମଞ୍ଜି ଗୁଡ଼ାକ ଛାଡ଼ିଦେଉଛି, ପୁଣି ମଞ୍ଜି ହେଲା ପରେ ତାକୁ ପକାଇଦେବି, ପୁଣି ଗଛ ଟିକେ ସାରା ପାଇଯାଉଛି ମାଗଣାରେ। ଏବେ ତ ଶୀତଦିନ ପରେ ପରେ ମୋର ପୋଟ୍ ଗୁଡ଼ାକ ବହୁତ ସାରା ବଳେଇଛି, ବହୁତ ସାରା ରହିଛି ଫାଙ୍କା, ତ ସେଇଥିରେ ସବୁ ଜିନିଆ ଲଗାଇଦେବି, ତା ସହିତ ହରଗୌରୀ ସଦାବିହାର ସବୁ ଲଗାଇଦେବି, ଫୁଲ ଯେମିତି ବାରମାସୀ ପାଇପାରିବେ। ତା'ପରେ ମନ୍ଦାର ଗଛ ଦେଖିପାରୁଥିବେ ସବୁ ପତ୍ରଛି, ସବୁ ଡାଳରେ ସବୁ ଶୁଖିଲା ପତ୍ର ସବୁ ଝଡ଼ିଛି ନା, ତ ସେସବୁ ଲାଗିକି ରହିଯାଇଛି ଡାଳରେ, ତ ସେ ଡାଳ କିନାରୁ ଯଦି ଲାଗିକି ରହିଯିବ
ବର୍ଷା ହେଲା ପରେ ସେ ଡାଳ କିନାରେ ସେ ପତ୍ରଗୁଡ଼ା ପଚିବା ଆରମ୍ଭ କରିବ, ଯେଉଁଥିରେ ଧଳା ଧଳା ଛୋଟ ଛୋଟ ଦେଖିବେ, ପୁରା ପୁରି ଆଖିକି ବି ଦେଖାବନି, ପୁରା ଟିକେ ଟିକେ ପୁରା ଦେଖିବେ, ପୁରା ଫଙ୍ଗସ୍ ଲାଗିଲା ଭଳିଆ ଲାଗିବା ଆରମ୍ଭ କରିବ ଡାଳରେ। ତ ସେଇସବୁକୁ ଟିକେ ଧ୍ୟାନ ଦେବେ। ତାପରେ ଚାଲିଲେ ମୋର କିଛିଟା କଟିକି ଗଛ ଆଉ ମଣ୍ଡା ଗଛ, ହରଗୌରୀ କସମସ୍ ଗଛରେ କିଛିଟା ଫର୍ଟିଲାଇଜର ଦେବା ପାଇଁ, ଯେଉଁଥିରେ ମୁଁ ମିଶାଇଛି ଆଳୁ ଚୋପା ଅଣୁସାରା ଜୈବିକ ସାର। ଆଉ ଏଠାରେ ମୋର ପିଟୁନି ଆପଣ ଦେଖିପାରୁଥିବେ ଫୁଲ ଫୁଟୁଛି ବାରମାସୀ। ତାପରେ କିଛି ଗୋଟେ ଦୁଇ ଗ୍ଲାସ୍ ଦେଇସାରିଲା ପରେ ଅନ୍ୟ ଗଛରେ, ତାପରେ ଚାଲିଲି ଗୋଲାପ ଗଛରେ ଦେବା ପାଇଁ। ଗୋଲାପ ଗଛରେ ବି ସେଇଭଳି ଭାବରେ ପ୍ରସେସ୍ରେ ଦେଇଦେଲି। ଦେଇସାରିଲା ପରେ ପୁଣି ଚାଲିଲି ମୋର କିଛିଟା ବାରମାସୀ ଯେଉଁ କନ୍ୟରୀ ଫୁଲ ଦେଉଛି, ତ ଏତେ ସାରା ଫୁଲ ଦେଉଛନ୍ତି, ତାଙ୍କ ଗ୍ରୋଥ୍ ପାଇଁ ତ ଆମେ ତ କିଛି ତ କରିବା ନା, ତ ସେଥିପାଇଁ ସେଥିରେ ବି କିଛି ଦେଇଦେଲି ଫର୍ଟିଲାଇଜର। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।